ଆପଣମାନେ କେବେ ଭାବିଛନ୍ତି କି ରୋଗ ସୃଷ୍ଟି ହୁଏ କିପରି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମେ ଖାଉଥିବା ଖାଦ୍ୟ ପ୍ରଥମେ ପେଟକୁ ଯାଏ, ପେଟରୁ ଅନ୍ତନଳୀ ହୋଇ ବାହାରକୁ ନିଷ୍କାସିତ ହୁଏ। କିନ୍ତୁ ସବୁ ପ୍ରକାର ଖାଦ୍ୟ ଏଭଳି ହୁଏ ନାହିଁ। ଯେଉଁ ଖାଦ୍ୟ ପ୍ରକୃତିଠାରୁ ସିଧାସଳଖ ନ ପାଇ ଫ୍ୟାକ୍ଟ୍ରି ଦ୍ୱାରା ପାଇଥାଉ, ଯେପରିକି ଚିନି, ପିଜ୍ଜା, ବର୍ଗର, ଅଏଲି ଫୁଡ୍, ଏଭଳି ଖାଦ୍ୟକୁ ହଜମ କରିବା ଓ ଅନ୍ତନଳୀରୁ ବାହାର କରିବା ଶରୀର ପାଇଁ ଜଟିଳ ହୋଇପଡ଼େ, ଯାହାଦ୍ୱାରା ଇଏ ଆମ ଅନ୍ତନଳୀରେ ଜମି ସଢ଼ିଥାଏ। ଆମ ଅନ୍ତନଳୀ ଏଭଳି ହୋଇଥାଏ, ଏଥିରେ ଗୁଡ଼ାଏ ଛୋଟ ଛୋଟ ଭିଲାଇ ରହିଥାଏ। ଅନ୍ତନଳୀରେ ଯାହା ବି ଲାଗିଥାଏ ତାକୁ ଏମାନେ ରକ୍ତରେ ପଠାଇଥାନ୍ତି। ଯଦି ଅନ୍ତନଳୀରେ ଆବର୍ଜନା ଜମିଯାଏ, ତ ଭିଲାଇ ଆବର୍ଜନାକୁ ହିଁ ରକ୍ତରେ ମିଶାଇବ। ଆଉ ଏହି ଆବର୍ଜନା ଶରୀରର ବିଭିନ୍ନ ଅଙ୍ଗକୁ ଯାଇ ତାଙ୍କ କାର୍ଯ୍ୟରେ ବାଧା ଦେଇଥାଏ। ତାକୁ ଆମେ ରୋଗ କହିଥାଉ। ଯଦି ଏହି ଆବର୍ଜନା ଆମ ଚର୍ମରେ ଜମିଯାଏ,